ଚାଷ ଚିଙ୍ଗୁଡ଼ିରେ ଆଜି ନୂଆ ରେସିପିଟେ ବନେଇ ସ୍ୱାମୀଙ୍କୁ ଖାଇବାକୁ ଦେଲି। ଘରକୁ ଯେବେ ବି ଚିଙ୍ଗୁଡ଼ି ଆସେ, ଆମ ମାଇଣ୍ଡରେ ଦୁଇଟି କଥା ଥାଏ, ଚିଙ୍ଗୁଡ଼ି ତରକାରୀ ନଚେତ ଚିଙ୍ଗୁଡ଼ି ଫ୍ରାଏ। କିନ୍ତୁ ହଠାତ୍ ସେଦିନ କାହିଁ ଚିଙ୍ଗୁଡ଼ି ଡାଲମାଟେ ଖାଇବାକୁ ଇଚ୍ଛା ହେଇଥିଲା। କଥାଟି ହେଉଛି ପୂର୍ବ ବୁଧବାର ଦିନର। ସ୍ୱାମୀଙ୍କୁ ଯାଇ କହିଲି, "ଆଜି ଚିଙ୍ଗୁଡ଼ି ଡାଲମା ବନେଇଦେବି, ତମେ ଖାଇବ ତ?" ସେ ହଁ କହିଲେ। ଚିଙ୍ଗୁଡ଼ି ଡାଲମା ବନେଇବା ଏକ୍ସାଇଟେଡରେ ଡେରି ନ କରି ତୁରନ୍ତ ଫ୍ରିଜରୁ ପରିବା ସବୁ ବାହାର କରିଦେଲି। ଡାଲମା ପାଇଁ ଯାହା ସବୁ ପରିବା ଦରକାର, ଘରେ ସବୁ ଥିଲା। ଏସବୁ ପରିବା ଭିତରୁ ମାଟି ଆଳୁ ଯଦି ଖଣ୍ଡେ ଡାଲମାରେ ପଡେ ତ ତାର ଟେଷ୍ଟଟା ବଢିଆ ଲାଗେ। ଆଉ ଡେରି ନ କରି ପରିବା ତକ କାଟି ଧୋଇ, ଲୁଣ, ହଳଦୀ, ତେଜପତ୍ର ଦେଇ ଦୁଇଟି ସିଟି ଦେଇଦେଲି। ଏପଟେ ସ୍ୱାମୀ ତାଙ୍କର ଚିଙ୍ଗୁଡ଼ି ବାଛି ଧୋଇ ପରିଷ୍କାର କରି ମତେ ଆଣି ଦେଲେ। ତେଲ ଗରମ କରି ମୁଁ ଏପଟେ ଚିଙ୍ଗୁଡ଼ି ଭାଜିଲି। ସ୍ୱାମୀ ତାଙ୍କର ମସଲା ପାଇଁ ଅଦା, ରସୁଣ ସବୁ ରେଡି କରିଦେଲେ। ଚିଙ୍ଗୁଡ଼ି ଭଜା ସରିବା ପରେ ସେଇ କଡ଼େଇରେ ଟିକେ ତେଲ ଆଉ ଫୁଟଣ ଦେଇ ମସଲା କଷେଇଲି। ମସଲାଟି ଭଲସେ କଷି ହେଇଯିବା ପରେ ଚିଙ୍ଗୁଡ଼ି ଦେଇ ଆଉ କିଛି ସମୟ ପର୍ଯ୍ୟନ୍ତ କଷେଇଲି। ସେ କଷା ଚିଙ୍ଗୁଡ଼ି ତକ ଡାଲମାରେ ପକେଇକି ଘାଣ୍ଟି ଦେଲି ଆଉ ଶେଷରେ ଡାଲମାଟିକୁ ଛୁଙ୍କ ଦେଇଦେଲି। ଆଉ ଏଇଠି ଆମର ଚିଙ୍ଗୁଡ଼ି ଡାଲମାଟି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଆଗରୁ କେବେ ବନେଇ ନଥିଲି, ପ୍ରଥମ ଥର ପାଇଁ ବନେଇଲି। ଟେଷ୍ଟ ତ ଭଲ ଥିଲା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟିକୁ ଲାଇକ୍ କରି